କ'ଣ ଗୋଟିଏ ପଥର ମୂର୍ତ୍ତି କାହାର ପ୍ରେମର ସାକ୍ଷୀ ଦେବା ପାଇଁ 1500 କିଲୋମିଟର ପାଦରେ ଚାଲି ଚାଲି ଆସିଥାଏ? ବୃନ୍ଦାବନର ଶ୍ରୀକୃଷ୍ଣ ଏ ଅସମ୍ଭବ କାମ କରିଥିଲେ, କିନ୍ତୁ ତାଙ୍କର ଏକ ସର୍ତ୍ତ ଥିଲା, ଯଦି ତୁମେ ପଛକୁ ଚାହିଁ ଦେଖିବ ମୁଁ ସେଇଠାରେ ପଥରର ମୂର୍ତ୍ତି ହୋଇଯିବି। କଥାଟି ପାଖାପାଖି 500 ବର୍ଷ ପୁରୁଣା ଅଟେ। ଓଡ଼ିଶାର ଏକ ଗାଁରୁ 2 ଜଣ ବ୍ରାହ୍ମଣ, ଜଣେ ଧନୀ ବୃଦ୍ଧ ବ୍ୟକ୍ତି ଆଉ ଜଣେ ଗରିବ ଯୁବକ ପାଦରେ ଚାଲି ଚାଲି ବୃନ୍ଦାବନ ଯାତ୍ରା କଲେ। ଯାଉ ଯାଉ ବାଟରେ ବୃଦ୍ଧ ଜଣକ ଅସୁସ୍ଥ ହୋଇଗଲେ। ସାଙ୍ଗରେ ଯାଇଥିବା ଯୁବକଟି ନିଜ ପୁଅ ପରି ତାଙ୍କର ସେବା କଲେ, ଯତ୍ନ ନେଲେ, ତାଙ୍କର ଜୀବନ ବଞ୍ଚେଇଲେ ଏବଂ ଲାଉ କରି ବୃନ୍ଦାବନକୁ ନେଲେ। ସେଠାରେ ଖୁସି ହୋଇ ବୃଦ୍ଧ ଜଣକ ବୃନ୍ଦାବନରେ ଥିବା ଶ୍ରୀକୃଷ୍ଣଙ୍କ ଆଗରେ ଶପଥ ନେଲେ ଯେ ମୁଁ ମୋ ଝିଅର ବିଭାଘର ତୋ ସହିତ ହିଁ କରିଦେବି। କିନ୍ତୁ ଗାଁକୁ ଫେରିବା ପରେ ସମାଜ ଓ ନିଜ ପୁଅମାନଙ୍କ ଡରରେ ବୃଦ୍ଧ ଜଣକ ନିଜ କଥାରୁ ଓହରିଗଲେ। ଯେତେବେଳେ ପଞ୍ଚାୟତ ବସିଲା, ବୃଦ୍ଧ ମିଛ କହିଲେ ଯେ ମୁଁ ଏମିତି କୌଣସି ଶପଥ କରିନଥିଲି। ସମସ୍ତେ ସେ ଗରିବ ଯୁବକ ଉପରେ ହସିବାକୁ ଲାଗିଲେ, ଥଟ୍ଟା ପରିହାସ କଲେ। କହିଲେ, ଆରେ ଯଦି ସତରେ ଭଗବାନଙ୍କ ସାମ୍ନାରେ ଶପଥ କରିଥିଲେ ତାହେଲେ ଯା, ସାକ୍ଷୀ ଦେବାକୁ ଭଗବାନଙ୍କୁ ଡାକି ଦେଇ ଆସିବୁ। ଯୁବକଟି କାନ୍ଦି କାନ୍ଦି ବୃନ୍ଦାବନ ଅଭିମୁଖେ ଯାତ୍ରା କଲା। ସେଠାରେ ପହଞ୍ଚି ସେ ମୂର୍ତ୍ତି ସାମ୍ନାରେ ଜିଦ୍ଦି ଧରି ବସିଲା। କହିଲା, ପ୍ରଭୁ ଆପଣଙ୍କୁ ଯିବାକୁ ହେବ। ମୂର୍ତ୍ତିରୁ ଶୁଣାଗଲା ଯେ ମୂର୍ଖ, ପଥର ମୂର୍ତ୍ତି କ'ଣ ଚାଲିକି ଯାଇପାରିବ? ଯୁବକଟି ଅତି ସ୍ନେହରେ ଉତ୍ତର ଦେଲା, ପ୍ରଭୁ ଯଦି ପଥର ମୂର୍ତ୍ତି କଥା କହିପାରେ ସେ ଚାଲି ବି ପାରିବ। ଭକ୍ତଟିର ଏ ଉତ୍ତର ଭଗବାନଙ୍କୁ ବି ହରାଇ ଦେଲା। ଭଗବାନ ପ୍ରସନ୍ନ ହୋଇ କହିଲେ, ତୋ ଭକ୍ତି ଜିତିଗଲା, ମୁଁ ତୋ ପାଇଁ ଯିବି। ଭଗବାନ ମାନିଗଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ, ମୁଁ ତୋ ପଛେ ପଛେ ଯିବି, କିନ୍ତୁ ତୁ ମୋତେ ବୁଲିକି ଚାହିଁବୁ ନାହିଁ, କେବଳ ମୋ ପାଦ ଘୁଙ୍ଗୁରର ଶବ୍ଦ ଶୁଣିବୁ। ଯେତେବେଳେ ତୁ ପଛକୁ ଚାହିଁବୁ ମୁଁ ସେଇଠି ରହିଯିବି। ଭକ୍ତ ଏବଂ ଭଗବାନ ଓଡ଼ିଶା ଅଭିମୁଖେ ଚାଲିଲେ। ଭକ୍ତ ପ୍ରଭୁଙ୍କ ଘୁଙ୍ଗୁର ଶବ୍ଦ ଶୁଣି ଆଗେ ଆଗେ ଚାଲୁଥିଲେ, କିନ୍ତୁ ଯେତେବେଳେ ସେମାନେ ଗାଁ ପାଖରେ ପହଞ୍ଚିଲେ ବାଟରେ ବାଲି ପଡ଼ିଲା। ବାଲିରେ ଘୁଙ୍ଗୁରର ଶବ୍ଦ ଶୁଣିବା ବନ୍ଦ ହୋଇଗଲା। ଯୁବକଟିର ହୃଦୟ ସ୍ପନ୍ଦନ ବଢ଼ିବାକୁ ଲାଗିଲା। ତାକୁ ଲାଗିଲା ପ୍ରଭୁ ଚାଲିଗଲେ ବୋଧେ। ଭୟରେ ସେ ପଛକୁ ଚାହିଁଦେଲା। ସେହି ସମୟରେ ପ୍ରଭୁ ହସିଦେଲେ ଏବଂ ପଥର ମୂର୍ତ୍ତି ହୋଇ ସ୍ଥିର ହୋଇଗଲେ। ସର୍ତ୍ତ ଭାଙ୍ଗି ଯାଇଥିଲା, କିନ୍ତୁ ପ୍ରତିଜ୍ଞା ପୂରା ହେଲା। ପ୍ରଭୁ ସାକ୍ଷୀ ଦେବାକୁ ଆସି ସାରିଥିଲେ। ଏହା ଦେଖି ବୃଦ୍ଧ ଏବଂ ଗାଁ ଲୋକ ନିଜ ଭୁଲ ଜାଣିପାରିଲେ ଏବଂ ବୃଦ୍ଧ ନିଜ କନ୍ୟାଟିକୁ ଯୁବକଟି ସହିତ ବିବାହ କରାଇଲେ। ଆଜି ବି ସେହି ମୂର୍ତ୍ତି ସାକ୍ଷୀଗୋପାଳ ମନ୍ଦିରରେ ନିଜ ଭକ୍ତର ପ୍ରେମର ସାକ୍ଷୀ ଦେଉଛନ୍ତି। ଯଦି ଆପଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାନନ୍ତି ତେବେ ଅତି ଶ୍ରଦ୍ଧାରେ ଲେଖନ୍ତୁ, ରାଧେ ରାଧେ।